ଲକ୍ଷ୍ମୀ ମାଝୀଙ୍କ ପରିବାରକୁ ନ୍ୟାୟ କେବେ? ମୃତ୍ୟୁର 27 ଦିନ ପରେ ବି କ୍ରାଇମବ୍ରାଞ୍ଚ ହାତ ଖାଲି, ହତ୍ୟାର ପ୍ରମାଣ ନଷ୍ଟ କରିବାକୁ ଚାଲିଛି କି ଷଡ଼ଯନ୍ତ୍ର? ରାୟଗଡ଼ାର ଆଦିବାସୀ ଦିବ୍ୟାଙ୍ଗ ଯୁବତୀ ଲକ୍ଷ୍ମୀ ମାଝୀ ମୃତ୍ୟୁକୁ ନେଇ କ'ଣ ଲୁଚାଇବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ? କାହିଁକି ହତ୍ୟାକାରୀକୁ ଗିରଫ କରିବାରେ ବିଳମ୍ବ କରୁଛି ପୋଲିସ, ଯାହାକୁ ନେଇ ଖପା ଆଦିବାସୀ ସମାଜ, ଖପା ସ୍ଥାନୀୟ ମହିଳା? ପ୍ରତିବାଦରେ ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତର ମହିଳାଙ୍କ ସମେତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅପରାଧୀଙ୍କୁ ଗିରଫ ଦାବିରେ ଚନ୍ଦ୍ରପୁର ଥାନା ସମେତ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। କେବଳ ଲକ୍ଷ୍ମୀ ମାଝୀ ନୁହନ୍ତି, ଏହା ପୂର୍ବରୁ ଏଭଳି ଅନେକ ଘଟଣା ଘଟିଥିଲେ ମଧ୍ୟ ପୋଲିସ ନିଷ୍କ୍ରିୟ ରହିଥିବା ମହିଳାଙ୍କ ଅଭିଯୋଗ। ଆଜିକୁ 4ଟା ଏହି ପ୍ରକାର ଘଟଣା ଘଟିଗଲାଣି ଆମ ଚନ୍ଦ୍ରପୁରରେ, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ନ୍ୟାୟ ପାଇପାରୁନୁ। ଆମେ ନାରୀ ଜାତି, ଆମକୁ ସୁରକ୍ଷା ନାହିଁ, ଆମେ କୋଉ କାଠକୁ ଯାଇପାରୁନୁ ସୁରକ୍ଷା ପାଇଁ, କୋଉ ଗାଧୋଇ ଗଲେ ମଧ୍ୟ ଆମ ପାଇଁ ସୁରକ୍ଷା ନାହିଁ। ସେଥିପାଇଁ ଆଜି ଆମେ ମା ମାନେ ସମସ୍ତେ ଏକାଠି ହେଇଛୁ, ନ୍ୟାୟ ଆମକୁ ଦରକାର। ପ୍ରଶାସନକୁ ଜଣାଉଛୁ ଯେ ଏଇ ବିଷୟ ତଦନ୍ତ କରି ଅତି ଶୀଘ୍ର ଆଉ ସେ ଦୋଷୀକୁ ଦଣ୍ଡ ଦିଆଯାଉ। ନ୍ୟାୟ ଯୋଉ ପର୍ଯ୍ୟନ୍ତ ନ ମିଳିଛି ଆମେ ଆଗକୁ ଆହୁରି ଉପର ଲେବୁଲକୁ ଆମେ ଯିବୁ। ଆଜି ପର୍ଯ୍ୟନ୍ତ ନ୍ୟାୟ ପାଉନୁ, ସେଥିପାଇଁ ବୋଲି ଆଜି 8ଟା ପଞ୍ଚାୟତର ମା ମାନେ ଏକାଠି ହୋଇ ଆମେ ରାଲି କରିବା ପାଇଁ ଆସିଛୁ, ନ୍ୟାୟ ମିଳୁ ବୋଲି ଆସିଛୁ। ଆମକୁ ନ୍ୟାୟ ଦରକାର, ଯଦି ନ୍ୟାୟ ନ ଦେବେ ବୋଲେ ବହୁତ ଦୂରକୁ ଅସୁବିଧା ହବ, ମା ମାନେ ଆମେ ଅସୁବିଧା କରୁଛୁ। ସବୁଦିନ ସିସି କ୍ୟାମେରା ସବୁ କାମ ପାଇଁ ଥିଲା, ସେଦିନ ଗୋଟେ ଦିନ ପାଇଁ ସିସି କ୍ୟାମେରା ବନ୍ଦ ହେଇଥିଲା କି? ନ୍ୟାୟ ଆମକୁ କାହିଁକି ମିଳୁ? ଆମର ଚନ୍ଦ୍ରପୁରରେ ଥାନା କଣ ଶୋଇଛି କି? ଆମର ଚନ୍ଦ୍ରପୁର ବ୍ଲକ କଣ ନିଦରେ ଅଛି କି? ନାରୀ ଉପରେ ଖିଆଲ ନାହିଁ, ଏଟା ନିଆଁର ନିଆଁ ହିଁ ଜଳିବ। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ହାତ ଖାଲି, ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରିପାରୁନାହାନ୍ତି ଲକ୍ଷ୍ମୀଙ୍କ ପରିବାର, କାରଣ ଏବେ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଦେଉନି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ପୋଷ୍ଟମର୍ଟମ ରିପୋର୍ଟ ପଚାରିଲାରୁ ଭୁବନେଶ୍ୱର ପଠାଇଛି। ମୁଁ ଚାହୁଁଛି ସାର୍, ଏଇ ଦୁଇଟା ମାନେ ଏକ ତ ବିଶ୍ୱାସ ଲାଗୁନି, ଆଉ ଯାହା ବି ବିଶ୍ୱାସ ଥିଲା ମୋ ଉପରେ ନିଶ୍ଚୟ ଏଇଟା ତ ଶୀଘ୍ର ଧରା ପଡ଼ିବ ବୋଲି ଭାବୁଥିଲି। ଏବେ ସିବିଆଇ ତଦନ୍ତ ନିହାତି ଦରକାର, ସେତିକି କଲେ ହିଁ ମୋ ଝିଅ ପାଇଁ ମୁଁ ନ୍ୟାୟ ପାଇବି ଆଉ ଦୋଷୀ ଦଣ୍ଡ ପାଇବ ବୋଲି ମୋର। ରାଜ୍ୟରେ କ୍ରାଇମବ୍ରାଞ୍ଚର ଟ୍ରାକ୍ ରେକର୍ଡ ବହୁତ ଖରାପ। ଇତିଶ୍ରୀ, ବେବିନା, ମମିତା ସବୁ ହାଇ ପ୍ରୋଫାଇଲ ମାମଲାରେ ପ୍ରଶ୍ନ ଘରରେ କ୍ରାଇମବ୍ରାଞ୍ଚର ତଦନ୍ତ, ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ। ବଡ଼ ପ୍ରଶ୍ନ, ଘଟଣା ପଛରେ ରହିଛନ୍ତି କି ପ୍ରଭାବଶାଳୀ, କ୍ଷମତାଶାଳୀଙ୍କୁ ସୁରକ୍ଷା ଦେବାକୁ ପ୍ରୟାସ କରୁଛି କି କ୍ରାଇମବ୍ରାଞ୍ଚ? ଡିସେମ୍ବର 21 ତାରିଖରେ ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ମା ଗୃହରେ କାର୍ଯ୍ୟରତ ୱାର୍ଡେନ ଲକ୍ଷ୍ମୀ ମାଝୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ସନ୍ଦେହଜନକ ଭାବେ ଉଦ୍ଧାର ହୋଇଥିଲା। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ଲକ୍ଷ୍ମୀଙ୍କ ପରିବାର, ହେଲେ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। ରାୟଗଡ଼ା ବିଷମକଟକରୁ ଗୁପ୍ତେଶ୍ୱର କୌଶଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।